ଧଉଳିରେ ଯେଉଁ କିଡ଼ନାପିଂ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, ଜନୈକ ଯୁବକ ଭଏସ୍ ମେସେଜ୍ ଦେଇଥିଲେ କି ମୋତେ କିଡ଼ନାପିଂ କରିଛନ୍ତି, ଛୁରାମାଡ଼ କରିଛନ୍ତି। ସେ କେସ୍ର ତଦନ୍ତ କରିବା ପରେ ଧଉଳି ଥାନା ପୋଲିସ ସ୍ପେଶାଲ ସ୍କ୍ୱାଡ୍ ଜାଣିବାକୁ ପାଇଥିଲା ଯେ ଏଇଟା ଏକ ମିଥ୍ୟା ନାଟକ ଥିଲା, କୌଣସି ଅପହରଣ ହେଇନାହିଁ। ସେ ନିଜର ସ୍ୱଇଚ୍ଛାରେ ଜନୈକ ଯୁବତୀ ସହିତ ଭୁବନେଶ୍ୱରରୁ ଟ୍ରେନ୍ ଯୋଗେ ଚାଲି ଯାଉଥିଲେ। ତାଙ୍କୁ ଉଦ୍ଧାର କରିବା ପାଇଁ ଆମର ଟିମ୍ ଯାଇଥିଲା ରେଲୱେ ପ୍ରୋଟେକ୍ସନ୍ ଫୋର୍ସର ସହାୟତାରେ। ତାଙ୍କୁ ମଧ୍ୟପ୍ରଦେଶର କଟନୀଠାରେ ଅଟକ ରଖାଯାଇଥିଲା। ଆମର ଆଇଏସି ଧଉଳି ଏବଂ ତାଙ୍କର ଟିମ୍ ସେଠାରେ ପହଞ୍ଚିଲେ। ଆବଶ୍ୟକ ଯାହା ବି ପ୍ରୋସିଜିଅର ଅଛି ସେଇଟା କଲାପରେ ତାଙ୍କୁ ଟ୍ରେନ୍ ଯୋଗେ ଆଜି ସକାଳୁ ଭୁବନେଶ୍ୱର ଅଣା ହୋଇଥିଲା ଏବଂ ଧଉଳି ଥାନାରେ ପଚରା ଉଚରା କରାହୋଇଥିଲା। ତାଙ୍କ ଘର ଲୋକଙ୍କୁ ମଧ୍ୟ ପଚରା ଉଚରା କରାହୋଇଛି। ପଚରା ଉଚରା କରିବା ପରେ ଯାହା ଜଣାପଡ଼ିଛି, ସେ ଜନୈକ ବ୍ୟକ୍ତି ଜଣଙ୍କ ସେ ସ୍ୱିଗିର ଏମ୍ପ୍ଲୟି ନୁହନ୍ତି। ଯେଉଁ ଯୁବତୀ ସହିତ ସିଏ ଚାଲିଯିବାକୁ ଚାହୁଁଥିଲେ ସେ ଯୁବତୀକୁ ସେ ଆଗରୁ ଜାଣିଥିଲେ ଏବଂ ଘରବାଲାଙ୍କଠୁ ଏଇ ଜିନିଷଟା ସେ ଲୁଚାଇବାକୁ ଚାହୁଁଥିଲେ, ଯାହାଫଳରେ ସେ ନାଟକର ରଚନା କରିଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ପୋଲିସକୁ, ଘରବାଲାଙ୍କୁ ଏବଂ ଜନସାଧାରଣଙ୍କୁ ଭ୍ରମିତ କରିଥିଲେ ଏବଂ ଭୟର ବାତାବରଣ ମଧ୍ୟ ସୃଷ୍ଟି କରିଥିଲେ। ସେ ଏଇ ଯେଉଁ କରିଛନ୍ତି ଏହା ଅପରାଧିକ କାର୍ଯ୍ୟର ଶ୍ରେଣୀଭୁକ୍ତ ହେଉଥିବାରୁ ତାଙ୍କ ବିରୁଦ୍ଧରେ ପୋଲିସ ଏକ ମକଦ୍ଦମା ରୁଜୁ କରିଛି ଏବଂ ତାଙ୍କୁ କୋର୍ଟ ଫରୱାର୍ଡ଼ କରୁଛି।